ओम शांति। शिव बाबा, मेरे प्यारे बाबा, ब्रह्मा बाबा, ପ୍ରଣାମ। ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ ରହୁ। ଆଜି ଆମେ ଘରୋଇ ଉପଚାର ବିଷୟରେ ଜାଣିବା, ଯାହା ଆମ ଘରେ ରୋଷେଇ ଘରେ ମିଳିଥାଏ। ମେଥିର ଉପକାରିତା। ମେଥି ଆମ ଦେହ ପାଇଁ ବହୁତ ଉପକାରଦାୟକ ହୋଇଥାଏ। ମେଥି ପାଣି ପିଇବା ବହୁତ ଲାଭଦାୟକ ହୋଇଥାଏ। ମେଥି ପାଣି ପିଇଲେ ଆପଣଙ୍କର ଡାଇବେଟିସ୍ ଭଲ ହୋଇଥାଏ। 2 ଚାମଚ ମେଥିକି ବତୁରେଇ ଦେବେ। ଆପଣ ଚାମୁଚିଏ ମେଥିକି ଚୋବେଇ ଚୋବେଇ ଖାଇବେ, ତା ପାଣିଟିକୁ ପିଇଦେବେ। ଆମେ ଯେହେତୁ ଆମେ 2 ଜଣ ପିଉଛୁ, ସେଥିପାଇଁ 2 ଚାମଚ ମୁଁ ବତୁରେଇ ଦେଇଥିଲି। ଦେଖନ୍ତୁ, ମେଥି ପାଣି ପିଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ, ଚର୍ବି କମିଥାଏ, ଆପଣଙ୍କୁ ଭୋକ ବେଶୀ ଲାଗିନଥାଏ, କୋଲେଷ୍ଟ୍ରୋଲ୍ ବି କମିଥାଏ, ଭଲ କୋଲେଷ୍ଟ୍ରୋଲ୍ ହୋଇଥାଏ। ଆପଣମାନେ ମେଥି ପାଣି ପିଇବା ବହୁତ ଜରୁରୀ ଆଉ ବହୁତ ଲାଭଦାୟକ। ପ୍ରତ୍ୟେକ ଦିନ ମେଥି ରାତିରେ ବତୁରେଇ ଦିଅନ୍ତୁ। ସକାଳେ ମେଥିକି ଚୋବେଇକି ଖାଇକି ତା ପାଣି ଟିକେ ପିଇ ଦିଅନ୍ତୁ। ଗୋଟେ ଚାମଚ ହେଉ ପଛକେ କରନ୍ତୁ। ଦେଖିବେ, ଆପଣଙ୍କର କେଶ ସମସ୍ୟା, ପେଟ ରୋଗ, ସ୍ତ୍ରୀ ରୋଗ, ଯେଉଁମାନଙ୍କର ମାସିକ ଧର୍ମ ଠିକ୍ସେ ହେଉନି, ତା ବି ଭଲ ହୋଇଯାଇଥାଏ। ଦେଖନ୍ତୁ, ଆଉ ଚୁଟି ସମସ୍ୟା ବି ବହୁତ ଲାଭଦାୟକ। ଦେଖନ୍ତୁ, ମୁଁ ଦେଖେଇ ଦେଇଛି ତେଲ। ମୁଁ କ'ଣ କରିଥିଲି ନା, ତେଲ ନେଇଯାଇଥିଲି, ତା ଦେହରେ କିଛି ମେଥି ଗୁଣ୍ଡ ପକାଇ ଦେଇଥିଲି। ପକାଇ ଦେଇକି ତାକୁ ଫୁଟେଇ ଦେଇକି ଥଣ୍ଡା କରି ରଖିଦେଇଥିଲି। ସେଇ ତେଲକୁ ଆପଣମାନେ ମଧ୍ୟ ଗୋଟେ ସଫା କରିବାର ଗୋଟେ ଦିନ ପୂର୍ବରୁ ଭଲସେ ମାଲିସ କରି ଲଗାଇଦେବେ ଏବଂ ତାପର ଦିନ ମୁଣ୍ଡ ସଫା କରିକି ଗାଧେଇ ଦେବେ। ଏବଂ ମୁଣ୍ଡ ସଫା କଲେ ବି ଗୋଟେ କଣ୍ଡିସନର କାମ ଦେଇଥାଏ ମେଥି। ମେଥିକି ବତୁରେଇ ଦେବେ, ତା ବତୁରା ବଟା ନେଇ ଆସିବେ। ବତୁରି ଗଲା ଲଗେଇଦେବେ। ପରେ ଓମ୍ ଶାନ୍ତି, କିଛି ଜୟ ଜଗନ୍ନାଥ। ମନ୍ଦାର ଫୁଲ ସମସ୍ତେ ପତ୍ର ଭଲରେ ଆଣି ତା ଦେହରେ ବାଟିକି ଆପଣମାନେ